Praise the Lord. Hallelujah. ପ୍ରିୟରେ ପ୍ରଭୁ ଯୀଶୁଙ୍କର ପ୍ରିୟ ସନ୍ତାନମାନେ, ଏହି ଦୁଃଖ ସପ୍ତାହ ମାନଙ୍କରେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କର ଜୀବନରେ ତାଙ୍କର ଶେଷ ସପ୍ତାହରେ ଯେଉଁ ସବୁ ଯନ୍ତ୍ରଣା, ଦୁଃଖ, କଷ୍ଟ ସାରା ଜଗତର ମୁକ୍ତି ନିମନ୍ତେ ସେ ସହ୍ୟ କରିଛନ୍ତି, ନିର୍ଯାତିତ ହୋଇଛନ୍ତି, ସେହି ସବୁ ବିଷୟରେ ଆମେ ଆଜି ଚିନ୍ତା କରୁଛୁ। ଯିଶାୟ ପୁସ୍ତକ 53:5 ଏଭଳି ଲେଖାଯାଏ, ମାତ୍ର ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆଜିର ଚିନ୍ତାର ବିଷୟ ଖ୍ରୀଷ୍ଟଙ୍କ ଶରୀରରେ କ୍ଷତଦାଗ। ସେ ବିଷୟରେ ଆମମାନେ ଚିନ୍ତା କରିବା। ଯୋହନ ପୁସ୍ତକ 20:25 ଏଭଳି ଲେଖାଯାଏ, ଅତଃ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମେମାନେ ପ୍ରଭୁ ଯୀଶୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ଅର୍ଥାତ୍ ଥୋମା କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁରେ ମୋର ଆଙ୍ଗୁଳି ପ୍ରବେଶ ନ କରାଇଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ପ୍ରଭୁ ଯୀଶୁଙ୍କ ଆପାଦ ମସ୍ତକ ପ୍ରକୃତରେ କ୍ଷତ ବିକ୍ଷତ। ସଦାପ୍ରଭୁ ପରମେଶ୍ୱର ସେଦିନ ଆଦମଙ୍କୁ କହିଲେ, ଯାହା ଆଦି ପୁସ୍ତକ 3:17 ଖ ଏବଂ 18 ଲେଖାଯାଏ, ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତହିଁରେ କଣ୍ଟା ଓ ଗୋଖର ଗଛ ଜାତ ହେବ। ଜିହେଜିକେଲ ପୁସ୍ତକ 36:25 ଏଭଳି ଲିଖିତ ଅଛି, ଆମ୍ଭେ ତୁମମାନଙ୍କ ଉପରେ ସୂଚି ଜଳ ସିଞ୍ଚନ କରିବା, ତହିଁରେ ତୁମେମାନେ ସୂଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମା ଗଣଠାରୁ ଆମ୍ଭେ ତୁମମାନଙ୍କୁ ସୂଚି କରିବା। ଲୁକ 22:44 ଗେଥସେମନୀରେ ସେ ଯେତେବେଳେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ନିଜ ରକ୍ତ ଝାଳ ସିଞ୍ଚନ କରି ପ୍ରଭୁ ଯୀଶୁ ଅଭିଶପ୍ତ ଭୂମିକୁ ଉର୍ବରା ଏବଂ ଶସ୍ୟ ଶ୍ୟାମଳାର ଆଶିଷ ପ୍ରଦାନ କଲେ। ପୁନର୍ବାର ଆମେ ଯଦି ଅଧ୍ୟୟନ କରିବା ମାଥ୍ୟୁ 26:47 ଏବଂ ଯୋହନ 18:3, ତାଙ୍କୁ ଧରିବା ନିମନ୍ତେ ଅଗଣିତ ଲୋକଙ୍କୁ ଧରି ଇସ୍କାରିତ ଯହୂଦା ଅନେକ ଲୋକଙ୍କ ସହିତ ଖଡ଼୍ଗ, ଯଷ୍ଟି ଏବଂ ମଶାଲ ଧରି ଆସିଥିଲେ। ସେହି ସମୟରେ ଯୀଶୁ ପ୍ରଭୁ ପ୍ରଶ୍ନ କରିଥିଲେ, ତୁମମାନେ କାହାର ଅନ୍ୱେଷଣ କରୁଛ? ଏବଂ ସେମାନେ କହିଲେ, ନାଜରେତିୟ ଯୀଶୁଙ୍କୁ। କିନ୍ତୁ ସେ ପଦିଏ କଥା କହିଲେ। ଯୋହନ 18:4-6 ଯଦି ଆମେ ଅଧ୍ୟୟନ କରିବା, ପ୍ରଭୁ ଯୀଶୁ କେବଳ ଗୋଟିଏ ପଦ କଥା କହିଲେ, ମୁଁ ସେହି। ଏବଂ ଏହି ଗୋଟିଏ ପଦକରେ ତାଙ୍କୁ ଧରି ନେବାକୁ ଆସିଥିବା ସମସ୍ତ ସୈନିକ ଏବଂ ଲୋକମାନେ ପଛକୁ ହଟି ଟଳି ପଡ଼ିଲେ। ସେମାନଙ୍କର କାହାରି ଶକ୍ତି ନଥିଲା ଯୀଶୁଙ୍କୁ ଧରିବା ନିମନ୍ତେ, କିନ୍ତୁ ଯୀଶୁ ନିଜେ ଧରାଦେଲେ ସାରା ଜଗତର ପାପ ମୁକ୍ତି ନିମନ୍ତେ। ମାଥ୍ୟୁ 27:29 ମାର୍କ 15:17 ଯୋହନ 19:2-5 ସୈନିକମାନେ କଣ୍ଟାର ମୁକୁଟ ବନେଇ ଯୀଶୁଙ୍କ ମସ୍ତକରେ ଦେଲେ, ଅର୍ଥାତ୍ ସେମାନେ ଦେଇନାହାନ୍ତି, ଯୀଶୁ କଣ୍ଟାର ମୁକୁଟ ଆପଣା ମସ୍ତକରେ ଧାରଣ କଲେ ଏବଂ ଅସଂଖ୍ୟ କ୍ଷତ କରି ତାଙ୍କ ମସ୍ତକରୁ ରକ୍ତ ଝରାଇ ଦେଲେ। ଏହିପରି ଭୂମିକୁ ଶାପଗ୍ରସ୍ତରୁ ମୁକ୍ତ କଲେ।
ଲୁକ 23:16 ପିଲାତ କହିଲେ, ଅତଏବ ଆମ୍ଭେ ଏହାକୁ ଶାସ୍ତି ଦେଇ ମୁକ୍ତ କରିଦେବୁ। ଯୋହନ 19:1 ଲେଖାଯାଏ, ପିଲାତ ଯୀଶୁଙ୍କୁ କୋରଡ଼ା ପ୍ରହାରର ଆଦେଶ ପ୍ରଦାନ କଲେ। କୋରଡ଼ା ସେତେବେଳେ ଶାସକମାନଙ୍କ ନିକଟରେ ଯେଉଁ କୋରଡ଼ା ଦଣ୍ଡ ବିଧାନ ନିମନ୍ତେ ବ୍ୟବହାର କରାହେଉଥିଲା, ତାହାର ବିବରଣୀ ଏଭଳି: 3 ଫୁଟ ଦୈର୍ଘ୍ୟରେ ଏକ ଶକ୍ତ ଯଷ୍ଟି, ଅଗ୍ରଭାଗରେ ଏକ ଚର୍ମ ନିର୍ମିତ ଦଉଡ଼ି ଏବଂ ଦଉଡ଼ିର ପ୍ରାନ୍ତରେ ଚମଡ଼ା ନିର୍ମିତ ଆଉ 12ଟି ବେଣୀ ଓ ବେଣୀ ଗୁଡ଼ିକର ଅଗ୍ରଭାଗରେ ପ୍ରତ୍ୟେକ ବେଣୀର 12 ଗୋଟି ତୀକ୍ଷ୍ଣ ତଥା ଧାରୁଆ ଲୁହାର ବ୍ଲେଡ୍ ଲାଗିଥାଏ। ଥରେ ପ୍ରହାର କଲେ ସେହି ଦୋଷୀର ପୃଷ୍ଠ ଦେଶରେ 144ଟି କ୍ଷତ ସୃଷ୍ଟି କରେ। ଦ୍ୱିତୀୟ ବିବରଣୀ 25:2 ଏବଂ 3 ଲେଖାଯାଏ, ପ୍ରହାର ଯୋଗ୍ୟ ଦୋଷୀକୁ ଯଦି ତୁମେ ପ୍ରହାର କରିବ, ତାହେଲେ ଗଣି ଗଣି 40 ଥର କୋରଡ଼ା ପ୍ରହାର କରିବ। ଏଭଳି ଉଲଗ୍ନ ପୃଷ୍ଠ ଦେଶରେ ଯୀଶୁଙ୍କୁ 40 ଥର ପ୍ରହାର କରାଗଲା। ଅର୍ଥାତ୍ ଯୀଶୁ 12x12x40 ଏଭଳି 5760 କ୍ଷତ ଆମମାନଙ୍କର ପାପ ନିମନ୍ତେ ନିଜର ପୃଷ୍ଠ ଦେଶରେ ଗ୍ରହଣ କଲେ। ଯିଶାୟା 50:6 ଲେଖାଯାଏ, ମୁଁ ପ୍ରହାରକ ପ୍ରତି ଆପଣା ପିଠି ଓ ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତିଦେଲି। ମୁଁ ଅପମାନ ଓ ଥୁଥୁରୁ ମୋର ମୁଖ ଲୁଚାଇଲି ନାହିଁ। କ୍ରୁଶ ଉପରେ ଆପଣା ଶରୀରରେ ମଧ୍ୟ ପ୍ରଭୁ ଯୀଶୁ 5ଟି କ୍ଷତ ଚିହ୍ନ ସେ ନେଇଛନ୍ତି। 2 ହସ୍ତ, 2 ପାଦରେ କଣ୍ଟାର ଆଘାତ ଏବଂ ପାର୍ଶ୍ୱ ଦେଶରେ ବର୍ଚ୍ଛାଘାତ। ଆମେ ଯଦି ଅଧ୍ୟୟନ କରିବା ଯୋହନ 19:34 ଏବଂ 20:24-27, ତାହେଲେ ଆମେ ଦେଖୁଛୁ ଯୀଶୁଙ୍କର ଶରୀରରେ ଅନେକ କ୍ଷତ ଦାଗ ଅଛି। ଏଭଳି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଆପଣା ଶରୀରରେ ଅସଂଖ୍ୟ କ୍ଷତ ଦାଗ ଗ୍ରହଣ କରିଛନ୍ତି, କିନ୍ତୁ ପୁନରୁତ୍ଥିତ ଶରୀରରେ କେବଳ 5ଟି କ୍ଷତ ଚିହ୍ନ ନେଇ ସେ ପୁନରୁତ୍ଥିତ ହେଲେ। କେବଳ ଆମମାନଙ୍କର ଉଦ୍ଧାର ନିମନ୍ତେ ଏବଂ ବାପ୍ତିଜକ ଯୋହନଙ୍କର କଥିତ ଯୋହନ 1:29 ପ୍ରକାରେ ଯୀଶୁଙ୍କୁ ସେ ପରିଚିତ କରାନ୍ତି। ଏଇ ଦେଖ, ଜଗତର ପାପ ବହନ କରି ନେଇଯାଉଥିବା ଈଶ୍ୱରଙ୍କ ସେହି ମେଷ ଶାବକ। ପ୍ରଭୁ ଯୀଶୁ ତାଙ୍କ ଶରୀରରେ ସମସ୍ତ ଜଗତର ପାପ ବହନ କରି ସମସ୍ତ ଜନତାକୁ ଏବଂ ସମସ୍ତ ବିଶ୍ୱାସୀଙ୍କୁ, ତାଙ୍କର ସମସ୍ତ ସନ୍ତାନମାନଙ୍କୁ ପାପରୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଏବଂ ତତ୍ ସହିତ ଶାପଗ୍ରସ୍ତ ଭୂମିକୁ ଉର୍ବରା କରିବା ଉଦ୍ଦେଶ୍ୟରେ ସେ କଣ୍ଟାର ମୁକୁଟ ପରିଧାନ କରିଥିଲେ ଏବଂ ଗେଥସେମନୀରେ ସେ ଆପଣା ରକ୍ତ ଝାଳ ଆକାରରେ ଢାଳି ଦେଇଥିଲେ ଏବଂ ସେ କୋରଡ଼ାରେ ପ୍ରହାରିତ ହେଇଥିଲେ ଏବଂ ସେ ତାଙ୍କର 2 ହାତ ଏବଂ 2 ପାଦରେ କଣ୍ଟା ଦ୍ୱାରା ଏବଂ ତାଙ୍କର ପାର୍ଶ୍ୱ ଦେଶରେ ତାଙ୍କ ହୃଦୟକୁ ବିଦ୍ଧ କରାଯାଇଥିଲା ଏକ ତୀକ୍ଷ୍ଣ ବର୍ଚ୍ଛା ଦ୍ୱାରା। ପ୍ରଭୁ ଯୀଶୁ କହନ୍ତି, ତମମାନଙ୍କର ହସ୍ତ ଯେତେବେଳେ କୌଣସି ପାପ କାର୍ଯ୍ୟ କରିବା ପାଇଁ ପ୍ରସାରିତ ହେବ, ସେହି ସମୟରେ ତୁମେ ମୋର ଏଇ କ୍ଷତ ଚିହ୍ନ ଥିବା ହସ୍ତକୁ ସ୍ମରଣ କରି ସେହି ପାପରୁ ନିଜକୁ ଉଦ୍ଧାର କର। ତମେ ଯେତେବେଳେ କୌଣସି ପାପ ମାର୍ଗରେ ନିଜର ପାଦ ବଢ଼େଇବ, ସେହି ସମୟରେ ତମେ ମୋର ଏଇ କଣ୍ଟାବିଦ୍ଧ ଶରଣକୁ ସ୍ମରଣ କର ଏବଂ ତହିଁରୁ ତମେ ରକ୍ଷା ପ୍ରାପ୍ତ ହୁଅ। ତମର ହୃଦୟରେ ଯେତେବେଳେ ବିଭିନ୍ନ ପ୍ରକାର ପାପ ଚିନ୍ତା ଆସିବ, ବିଭିନ୍ନ ପ୍ରକାର କଳ୍ପନା ଆସିବ, ସେହି ସମୟରେ ତମେ ମୋର ବିଦ୍ଧ ବର୍ଚ୍ଛାଘାତ ହୃଦୟକୁ ସ୍ମରଣ କର। ଏସବୁ କହିବା ଉଦ୍ଦେଶ୍ୟରେ ସେ ନିଜ ଶରୀରରେ, ପୁନରୁତ୍ଥିତ ଶରୀରରେ 5ଟି କ୍ଷତଦାଗ ନେଇ ପୁନରୁତ୍ଥିତ ହେଲେ। ପ୍ରଭୁ ଆପଣମାନଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ।